ଭୁବନେଶ୍ୱର ବ୍ଲକର 2 ନମ୍ବର ୱାର୍ଡର ଗୁରୁବାରୀ ପାଳିଆଙ୍କର ବିକଳାଙ୍ଗ ଭତ୍ତାର ସମସ୍ୟା ତ ଦୀର୍ଘ 15 ବର୍ଷ ହେଲାଣି ତାଙ୍କର ଏ ବିକଳାଙ୍ଗ ଅବସ୍ଥା। ଆସନ୍ତୁ ଦେଖିବା ଗୁରୁବାରୀ ପାଳିଆଙ୍କର ଏ ବିକଳାଙ୍ଗ ଅବସ୍ଥାରେ କିପରି ତାଙ୍କର ଦିନ କାଟୁଛନ୍ତି। ଆପଣଙ୍କର କେତେ ବର୍ଷ ହେଲାଣି ଏମିତି ହେଇଛି? 15 ବର୍ଷ। ଆପଣଙ୍କର କିଛି ଅସୁବିଧା ହଉନି? ଅସୁବିଧା ହେଉଛନ୍ତି ଆଉ ଘର ପାଇଏ ଘର ପାଖେ ଲୋକ ଗାଧୋଉଛନ୍ତି ଖାଇବାକୁ ଦେଉଛନ୍ତି, ଆମ ଘର ଲୋକ କିଏ ନାହାନ୍ତି। ଆଚ୍ଛା, ନିଜେ ଝାଡ଼ା ଯାଇପାରୁଛନ୍ତି ଖାଇପାରୁଛନ୍ତି? ଝାଡ଼ା ଯାଇପାରୁ ନାହାନ୍ତି। ଆଚ୍ଛା, ଆପଣଙ୍କର ଭତ୍ତା ପାଇଁ ଦରଖାସ୍ତ କରିଥିଲେ? ଦୀର୍ଘ 15 ବର୍ଷ ହବ ଗୁରୁବାରୀ ପାଳିଆ ବିକଳାଙ୍ଗ ଭତ୍ତା ପାଇବାରୁ ସେ ବଞ୍ଚିତ ଅଛନ୍ତି। ତ ବିକଳାଙ୍ଗ ଭତ୍ତା ନଥିବାରୁ ଆଜିକାଲି ଆମେ ଦେଖୁଛନ୍ତି କେତେ ସରକାରୀ ଯୋଜନା ବାହାରୁଛି ଯେପରିକି ଲୋକମାନଙ୍କ ପାଇଁ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ସେଥିପାଇଁ ଆମର ଭୁବନେଶ୍ୱର ମହାନଗର ନିଗମ CO ପ୍ରତାପ ଚନ୍ଦ୍ର ନାୟକ, ତାଙ୍କ ନମ୍ବର ହେଉଛି 9337050208 ବାରମ୍ବାର ଫୋନ୍ କରନ୍ତୁ ଏବଂ ଗୁରୁବାରୀ ପାଳିଆଙ୍କର ବିକଳାଙ୍ଗ ଭତ୍ତାର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହୋଇଯାଉ। ମୁଁ ନୀତି ଚକିଆ ଗାଁପଟିଆ ଜିଲ୍ଲା ଖୋର୍ଦ୍ଧା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।